ଦୀପ ତଳ ଅନ୍ଧାର, ମାଟି ତଳେ ପ୍ରାଚୁର୍ଯ୍ୟ, ମାଟି ଉପରେ ଗରିବି। ଇଏ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ବିରିଗୁଡ଼ାଠାର ଦୃଶ୍ୟ। କୋଡିଙ୍ଗାମାଳି ପାହାଡ଼ ନିକଟରେ ଖଣି ଖନନ ଚାଲିଛି। ଏଠାରେ ନିୟମ ମୁତାବକ ନା ହୋଇଛି ପଲ୍ଲୀ ସଭା ନା ଗ୍ରାମସଭା। ଖଣି ଖନନ ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କୁ ଏବେ ସୁଦ୍ଧା କମ୍ପାନୀ ପକ୍ଷରୁ କୌଣସି ସୁବିଧା ସୁଯୋଗ ମଧ୍ୟ ମିଳିନାହିଁ। ଖଣି ପାଇଁ ସର୍ବହରା ହୋଇଥିବା ଲୋକେମାନେ ସଂକ୍ରମଣ ସମୟରେ ଜୀବନ ଜୀବିକା ନେଇ ସଂଗ୍ରାମ କରୁଛନ୍ତି। ଆଦିବାସୀ ହରିଜନ ମାନଙ୍କୁ ଯେଉଁ ପ୍ରକାର ହେଉଛି ମିଥ୍ୟା କେସ୍ କରିକି ଯେଉଁ ନକ୍ସଲାଇଟ୍ ଦେଖାଉଛନ୍ତି, ଆଉ ହେଉଛି ମିଥ୍ୟା କେସ୍ କରି ଲୋକମାନଙ୍କୁ ଚାଲିଯିବା ଲୋକ ଉଠେଇ ନେଇକରି ହେଉଛି ତୁମମାନଙ୍କୁ ଛାଡ଼ିଦେବୁ ବୋଲିକି ଜବରଦସ୍ତ ନେଇକରି ସେମାନଙ୍କୁ ହେଉଛି ଜେଲ୍ରେ ପଠାଉଛନ୍ତି। ତେଣୁ ଏ ପ୍ରକାର ପ୍ରଶାସନ, ଏଇ ପ୍ରକାର ଯଦି ପୁଲିସ ପ୍ରଶାସନ ଏଇ ପ୍ରକାର ଯଦି କରିବ ଆମ ନିରୀହ ଆଦିବାସୀ ହରିଜନମାନଙ୍କୁ, ଆମେମାନେ ହେଉଛି କେତେ ଦିନ ଏଇ ସମ୍ଭାଳିକି ରହିବା? ଏ ଅଞ୍ଚଳରେ ଯେଉଁ ବେନିୟମ ଭାବରେ ଭତ୍ତା ବଣ୍ଟା ଯାଉଛି ସେଟାକୁ ବନ୍ଦ କରିକିରି ଖଣି ଖନନ ବନ୍ଦ କର, ଯେଉଁ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଆରମ୍ଭ ହେଇନି ସେ ପର୍ଯ୍ୟନ୍ତ ଖଣି ଖନନକୁ ବନ୍ଦ କରାଯାଉ ବୋଲି ଆମର ଦାବି। ନିୟମ ଅନୁସାରେ ସିଏସ୍ଆର୍ ପାଣ୍ଠିରେ ଖଣି କମ୍ପାନୀଗୁଡ଼ିକ ସ୍ଥାନୀୟ ଅଞ୍ଚଳର ବିକାଶ କରିବା କଥା, କିନ୍ତୁ ଆନ୍ଧ୍ରପ୍ରଦେଶର ମୈତ୍ରୀ କମ୍ପାନୀ କାରଖାନା ପ୍ରତିଷ୍ଠା ପୂର୍ବରୁ ଖଣି ଖନନ କରି ମାଲାମାଲ ହେଉଛି। ଏନେଇ କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଅନେକ ଥର ପ୍ରତିବାଦ ହୋଇଛି। କଞ୍ଚା ମାଲ ସଂଗ୍ରହ କରି ରେଳ ବକ୍ସ ମାଧ୍ୟମରେ ରପ୍ତାନୀ ନ କରି 26 ନମ୍ବର ଜାତୀୟ ରାଜପଥ ଦେଇ ଟ୍ରକ୍ରେ ବୁହାଯାଉଛି, ଫଳରେ ମୁଖ୍ୟ ରାସ୍ତା କଡ଼ରେ ବ୍ୟବସାୟୀ ହଇରାଣ ହେଉଥିବା ବେଳେ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ଏହି ସମସ୍ୟା ନେଇ ଆମ ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ଦୀର୍ଘ 2 ବର୍ଷ ହେଲାଣି କୋଡିଙ୍ଗାମାଳି ଯୋଉ ମାଇନ୍ସ ଚାଲିଛି, ତାପରେ ଆମେ ବିଭିନ୍ନ ସମୟରେ ଆମେ ଯୋଉ ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ପ୍ରଶାସନକୁ ହଉ ଲେଖିକି ଜଣେଇଲୁ, ଲେଖିକି ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲାରୁ ଆମେ ଏହା ଉପରେ ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ଫାଇଲ କରିଥିଲୁ ହାଇକୋର୍ଟରେ। ନିରୀହ ଆଦିବାସୀ ହରିଜନ ଦଳିତ ଲୋକ ଅଛନ୍ତି, ସେମାନଙ୍କୁ ଲୋଭ ଦେଖାଯାଉଛି ମୈତ୍ରୀ କମ୍ପାନୀ ଓଏମ୍ସି ଦରିଆ। ବର୍ତ୍ତମାନ କୋରାପୁଟ ଜିଲ୍ଲାର ଯୋଉ ଲକ୍ଷ୍ମୀପୁର ପାଖରେ ଯୋଉ କୋଡିଙ୍ଗାମାଳି ଖଣିକୁ, ବକ୍ସାଇଟ୍ ଖଣିକୁ କମ୍ପାନୀ ମାନଙ୍କ ହାତରେ ଟେକି ଦିଆଯାଇଛି, ବେଆଇନ ଭାବେ ଟେକି ଦିଆଯାଇଛି, ତାହାର ପ୍ରତିବାଦ କରି 22 ଖଣ୍ଡର ଗାଁର ଲୋକେ ଯେଉଁଭଳି ଭାବେ ପ୍ରତିବାଦ କରୁଛନ୍ତି, ତାଙ୍କ କଥା ଶୁଣିବା ପାଇଁ କୌଣସି ସରକାର ନାହିଁ। ସେମାନେ ବାରମ୍ବାର ସେମାନଙ୍କର ଦାବି ଉପସ୍ଥାପନ କରି ସରକାରଙ୍କ ପାଖରେ ଲେଖିଲେ, ତାର ଉତ୍ତର ମଧ୍ୟ ସେମାନଙ୍କୁ ମିଳୁନାହିଁ। ବିଭିନ୍ନ କମ୍ପାନୀ ପକ୍ଷରୁ ଖଣି ଖନନ ହେବା ଦ୍ୱାରା ପ୍ରଦୂଷିତ ହେଉଛି ଲକ୍ଷ୍ମୀପୁର, କିନ୍ତୁ ସେହି ଅନୁସାରେ କମ୍ପାନୀ ସ୍ଥାନୀୟ ଅଞ୍ଚଳ ବିକାଶ ଦିଗରେ ଖର୍ଚ୍ଚ କରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।